ଲାଗୁ ପବନ ହବ ତାକୁ ପଚରା ହବ ବାଲି ମାଟି କୋଉଠୁ ଅଛି ଆଣିକି ଦେ। ଏଠି କିନ୍ତୁ ମାନେ ଗଛଟା କିନ୍ତୁ ମସ୍ତ ହେଇଛି ନା। ଏଥିରେ ଖାଲି ଏଇନେ DAP ଟିକେ ଦରକାର। DAP ଦିଆହେଇଛି। DAP ଦିଆହେଇଛି। ଖାଲି ଔଷଧ ପଡ଼ିବ ଆଉ ସାର ଆଉ ଟିକେ DAP ଦିଆହବ। ହଁ ସାର କାହିଁକିନା ଏଠି ବାଇଗଣଟା ଭଲ ହେଉଛି। କ'ଣ ଆଉ କରିବା। ଭେଣ୍ଡି ହେଇଥାନ୍ତା ଯେ ମାଟି ତ ଅବସ୍ଥା କ'ଣ ଏମିତି ହେଇଛି ବାଲିଟେ ନାହିଁ। ଆରେ ଭେଣ୍ଡି ମଞ୍ଜି ମୋ ପାଖରେ ଅଛି VNR ମଞ୍ଜି ଭଲ ମଞ୍ଜି ଅଛି। VNR ଅଛି? ହଁ ନେବୁ ଯଦି ମୁଁ ତତେ ଦେବି। ତୁ ବୋପାକୁ କହିଲି ମୁଁ କହିଲି ଯାହା ମଞ୍ଜି ଦରକାର ମୋ ପାଖରେ ଥିଲା ଷ୍ଟକ୍ ଆର ବର୍ଷ। ତୋ ବୋପା ଆଉ କିଛି ଶୁଣିଲାନି ମୋତେ କହିଲେ ଶୁଣିଲାନି। ମୁଁ କହିଲି ମଞ୍ଜି ଦେଇଦେବି ଆଉ ମୋ ପାଖରେ ପଡ଼ୁଛି ତୁମେ ନେଇଯିବ କରିବ। ଲିଙ୍ଗବାବୁଙ୍କ ମନ ଭାରି ଦୁଃଖ। କାହାର? ଲିଙ୍ଗବାବୁଙ୍କର। କାହିଁକି? କୋବି କାହିଁ ଫଳୁନି? ତାର ହେଲେ କୋବି ଫଳିବ ନା। ଏଠି ଭଲ ମାଟିଟା ଭଲ ତ ସେ ଯେଉଁ ବଢ଼ିଆ ହେଉଛି। ମାଟିଟା ନୁହଁ ଆଉ ମାଟିଟା ସେ ଜଙ୍ଗଲରୁ ମାଟି ଆସି ପଡ଼ିଥିଲା ନା। ହଁ ମୁଁ ଲଗେଇଛି ୟାକୁ କ'ଣ କହିଲୁ ୟାକୁ ଲଗେଇଛି କିନ୍ତୁ ହଉ ଦେଖିବା। ଧାନ ଫାନ ତ କଟା ହେଇଗଲି କ'ଣ ହେଉଛି ଦେଖିବା। ଆମର ତ ଜାଣି ବାଇଗଣ ରହିଲା ସେ ବାଡ଼ିରେ 2 ଲାଇନ୍ ଭେଣ୍ଡି ଲାଗିବ। ହଁ ଭେଣ୍ଡି ଲଗେଇଥିଲେ ମଝିରେ 2-4 ଜାଗା ଭେଣ୍ଡି ଲାଗିବ। କେମିତି ମାନେ କ'ଣ କହିଲେ ମାଟି ଟିକେ ଶୁଖିଲେ ମାଟି କୋଉଠି ମିଳିବନି। ଯାଇଲୁ ଏଇନେ ଭେଣ୍ଡି ଲଗେଇବୁନୁ ଆଉ 10 ଦିନ ଗଲେ ହିଁ ଭେଣ୍ଡି ଲାଗିବ। ମାଟି ନା ମାଟି ନୁହଁ ଏଇ ଯେଉଁ କ୍ଲାଇମେଟଟା ଦେଇଛି ସେ କ୍ଲାଇମେଟଟା ହିଁ ଖରାପ ମାନେ ଭେଣ୍ଡି ବି ଠିକ୍ ନୁହଁ। ମୁଚୁକା ମାରିଯାଉଛି ପତର। ହଁ ଢଳିଗଲେ ମୁଁ ବା ଭେଣ୍ଡି ଲଗେଇଛି କ'ଣ କହିଲୁ ମୁଚୁକା ପତର ଖାଲି ମୁଚୁକା। ମାଟିଟା ଭଲ ଅଛି କିଛି ଅସୁବିଧା ନାହିଁ। ମାଟିଟା ଭଲ ଅଛି ଫୁଟା ହେଇଛି। ଉଦୁଦିଆ ଖରାରେ ସବୁ ଫୁଟା ତାପରେ ଗୋଟେ ଆଡ଼ୁ ଖୁସିଆ ଆରମ୍ଭ ହବ। ସିଏ ରହିଲା ଭେଣ୍ଡି ତାପରେ କଖାରୁ କାକୁଡ଼ି। ଆଉ ତୁ ରହିଲେ ହବ ନା ଆଉ ତୋ ବୋପାକୁ ଜଗେଇକି ଦେବୁ ତୋ ବୋପା ଦେଖିଲା କୁଆଡ଼େ ବୋପାର ଗାଈ ଥିଲା ସିନା ବୋପାର ନାଚୁଥିଲା। ଗାଈ ତ ନାହିଁ ଏଥିରେ ମାଟି ସନ୍ତୁଳା ପୁରା ଭାଗ ଚାଷୀ। ହଁ ସନ୍ତୁଳା ବଢ଼ିଆ। ଇଏ କ'ଣ ଲଗେଇ ଦେଇଛି? ବାଇଗଣ ଲାଗିଛି ମଝିଟା ପୋଡ଼ା ଚାଲିଛି। ସେଇଠି ଟିକେ ଖୋସା ସବୁ ଲାଗିବ। ମୁଁ ଟିକେ ଭାବୁଛି କ'ଣ ଗୋଟେ ଲଗେଇବି ଆଣିକି ଲଙ୍କା ଦିଟା ଆଣିକି ଲଗେଇବି ଆଜି। ଲଙ୍କା ଭଲ ବିହନ ଦରକାର। ମୁଁ ଜାଣିବାରେ କ'ଣ କହିଲ ଲଙ୍କା ସିଧା ଶୁଖିଲା ଲଙ୍କା ମଞ୍ଜି ଫୋପାଡ଼ ସେ ମନକୁ ହେଲେ ଆହୁରି ଗଛ ଭଲ ଲାଗିବ। ଶୁଖିଲା ଲଙ୍କା ସେ କଳା ଲଙ୍କାଟା ଟିକେ ଭଲ ଦରକାର କିନ୍ତୁ